ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବାସିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କହିବାକୁ ଚାହିଁବି, ମୋର ଭିଉଅର୍ସମାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେ ତାଙ୍କ ମୂଲ୍ୟବାନ ସମୟକୁ ଦେଇ ମୋର ଏଇ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଆଜି ଭଲ ଓ ଖରାପକୁ ନେଇ ମୋର ଏଇ ମୋଟିଭେସନାଲ୍ ଭିଡ଼ିଓଟିଏ। ଡେରି ନକରି ଷ୍ଟାର୍ଟ କରିବା। ଥରେ ସାର୍ ଶ୍ରେଣୀଗୃହକୁ ଆସି ପିଲାମାନଙ୍କୁ ପଚାରିଲେ, "ପିଲାଏ, ତମେ ଆଜି କ'ଣ ପଢ଼ିବାକୁ ଚାହୁଁଛ?" ଗୋଟେ ପିଲା ଛିଡ଼ା ହୋଇ ଉତ୍ତରରେ କହିଲା, "ସାର୍, ଆମେ ଆଜି ଭଲ ଓ ଖରାପ ବିଷୟରେ ଜାଣିବାକୁ ଚାହୁଁଛୁ। ମୁଁ ଭାବେ ଏ ଦୁନିଆରେ ଖରାପ ଅଧିକ ଓ ଭଲ କମ୍।" ସାର୍ ସେଠି ତା'ର ଉତ୍ତରରେ କିଛି କହିପାରିନଥିଲେ। ସାର୍ ପଦାକୁ ଗଲେ ଓ ଯାଇ କିଛି ଧଳା ପେପର ଆଣିଲେ। ଆଣି ସେଥିରେ ଗୋଟେ ବିନ୍ଦୁ ଲଗାଇ ସବୁ ପିଲାମାନଙ୍କୁ ବାଣ୍ଟିଦେଲେ। ସାର୍ ପ୍ରଶ୍ନ କଲେ, "ପିଲାଏ, ତମେ ଏଥିରେ କ'ଣ ଦେଖିବାକୁ ପାରୁଛ?" ପିଲାଏ ଉତ୍ତର ଦେଲେ, "ସାର୍, ଆମେ ଏଥିରେ କଳା ରଙ୍ଗର ବିନ୍ଦୁଟେ ଦେଖୁଛୁ।" ସାର୍ ପୁଣି ଥରେ ପ୍ରଶ୍ନ କଲେ, "ପିଲାଏ, ତମେ ଏଥିରେ କ'ଣ ଦେଖୁଛ?" ପିଲାମାନେ ବି ଭାରି ଜିଦ୍ଦିଆ ଥିଲେ। ସିଏ ବି ଜୋର କହିଲେ, "ସାର୍, ଆମେ ଏଥିରେ କଳା ରଙ୍ଗର ବିନ୍ଦୁ ହିଁ ଦେଖୁଛୁ।" ସାର୍ ସେ ତ ଶେଷ ଥର ପାଇଁ ପ୍ରଶ୍ନ କଲେ, "ପିଲାଏ, ତମେ ଏଥିରେ କ'ଣ ଦେଖୁଛ?" ପିଲାଏ ଜୋରସୋରରେ କହିଲେ, "ସାର୍, ଆମେ ଏଥିରେ କଳା ରଙ୍ଗର ବିନ୍ଦୁ ହିଁ ଦେଖୁଛୁ।" ସାର୍ ସେଠି ଟିକେ ଅଳ୍ପ ହସି ଉତ୍ତରରେ କହିଲେ, "ତମେ କେବଳ କଳା ରଙ୍ଗର ବିନ୍ଦୁ ହିଁ ଦେଖିପାରିଲ, ହେଲେ ତା'ର ଚତୁଃପାର୍ଶ୍ୱରେ ଥିବା ଧଳା ରଙ୍ଗକୁ ତମେ ଦେଖିପାରିଲ ନାହିଁ। ଏଇଠି ହିଁ ତମେ ଭୁଲ କରିଗଲ।" ସେଇଥିପାଇଁ କୁହାଯାଏ, ଏ ଦୁନିଆରେ ଖରାପ ଓ ଭଲ ଉଭୟ ରହିଛି, କିନ୍ତୁ ଭଲ ବି ଅନେକ ଅଛି, ଖରାପ ନୁହଁ। ଆମେ କେବଳ ଖରାପକୁ ହିଁ ଦେଖିପାରିଥାଉ। ଖରାପ ହିଁ କେବଳ ଆମ ଦୃଷ୍ଟି ଆକର୍ଷିତ ହୋଇଥାଏ, ଭଲ ନୁହେଁ। କିଏ ଆମକୁ କହିଲେ କିମ୍ବା ବୁଝାଇଲେ ଆମେ ଭଲକୁ ଦେଖିପାରୁଥାଉ, ତା ପୂର୍ବରୁ ନୁହେଁ। ଏ ଦୁନିଆରେ ଖରାପ ଓ ଭଲ ଉଭୟ ରହିଛି। ଆମେ ଯେଉଁ ଦୃଷ୍ଟିରେ ଦୁନିଆକୁ ଦେଖିବା, ଦୁନିଆ ଆମକୁ ସେଇ ଦୃଷ୍ଟିରେ ଦେଖାଯିବ। ଦୁନିଆ ଖରାପ ନୁହେଁ, ଦୁନିଆ ବହୁତ ଭଲ। ତାକୁ ଆମ ଭଲ ଦୃଷ୍ଟିରେ ଭଲ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜ ଦୃଷ୍ଟିରେ ଦୁନିଆକୁ ଯେମିତି ଦେଖିବ, ଦୁନିଆ ତୁମକୁ ସେମିତି ଦେଖାଯିବ। ଧନ୍ୟବାଦ।